ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଇଂରାଜୀ ନବବର୍ଷ 2023 ମସିହା ବିଛା ରାଶି ପାଇଁ କିପରି କଟିବ, ଆସନ୍ତୁ ଜାଣିବା। ବିଛା ରାଶିର ସ୍ୱଭାବ ଯଦି ଆମେ ଦେଖିବା, ବିଛା ରାଶିର ବ୍ୟକ୍ତି ପରିଶ୍ରମୀ, ହିସାବୀ, ଅଧ୍ୟୟନଶୀଳ, ରହସ୍ୟମୟ ବ୍ୟକ୍ତିତ୍ୱ ବିଶିଷ୍ଟର ହୋଇଥାନ୍ତି। ଅନୁମାନ ଲଗାଇବାରେ ଏମାନେ ମହାରଥୀ ହୋଇଥାନ୍ତି। ଆତ୍ମଶକ୍ତି, ଆତ୍ମବିଶ୍ୱାସ ଏମାନଙ୍କଠାରେ ଉତ୍ତମ ରୂପରେ ଥାଏ। ଏମାନେ ସାହସୀ, କର୍ମଠ, ଦୃଢ଼ ଇଚ୍ଛାଶକ୍ତି ବିଶିଷ୍ଟ ବ୍ୟକ୍ତି ହୋଇଥାନ୍ତି। ଆତ୍ମଶକ୍ତି ବଳରେ ଏମାନେ ଜିରୋରୁ ହିରୋ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା, 2023ରେ ବିଛା ରାଶିର ସ୍ୱାସ୍ଥ୍ୟ କିପରି ରହିବ। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିକି ଜଣାନ୍ତୁ। 22 ଏପ୍ରିଲ 2023 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ରାଶିର ପଞ୍ଚମ ଭାବରେ ଅବସ୍ଥାନ କରିବେ। ଫଳରେ ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। କିନ୍ତୁ 22 ଏପ୍ରିଲ 2023 ପରେ ବୃହସ୍ପତି ଦେବତା ଷଷ୍ଠ ଭାବକୁ ଗୋଚର କରିବେ। ଫଳରେ ଆପଣଙ୍କୁ ଆଖିଜନିତ କିଛି ସମସ୍ୟା ଦେଖାଦେଇପାରେ। ବାର୍ଷିକ ରାଶିଫଳ ଅନୁସାରେ 2023 ଅକ୍ଟୋବରରୁ ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଧୀରେ ଧୀରେ ଆପଣ ରୋଗରୁ ମୁକ୍ତି ପାଇବେ, କାହିଁକି ନା ରାହୁକେତୁର ସ୍ଥିତିଟା ଏହି ସମୟରୁ ଅନୁକୂଳ ରହିବ। ଆପଣଙ୍କ ଚନ୍ଦ୍ର ରାଶିରୁ ଚତୁର୍ଥ ଭାବରେ ଶନିଦେବଙ୍କ ଗୋଚର କାରଣରୁ 17 ଜୁନ୍ 2023ରୁ 4 ନଭେମ୍ବର 2023 ପର୍ଯ୍ୟନ୍ତ ଆପଣଙ୍କୁ ପାଦ, ଜଙ୍ଘରେ ଦରଜ ହୋଇପାରେ। ତେଣୁ ନିୟମିତ ରୂପରେ ଯୋଗ, ବ୍ୟାୟାମ, ମେଡିଟେସନ୍ ଆଦି କରନ୍ତୁ। ଏବେ ଆସନ୍ତୁ ଜାଣିବା ଶିକ୍ଷା ଏବଂ କ୍ୟାରିୟର ସମ୍ପର୍କରେ। 22 ଏପ୍ରିଲ 2023 ପର୍ଯ୍ୟନ୍ତ ବୃହସ୍ପତିର ଅନୁକୂଳ ପରିସ୍ଥିତି ହେତୁ ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କର ବିକାଶ ଦେଖିବାକୁ ମିଳିବ। 17 ଜାନୁଆରୀ 2023ରେ ଶନିଦେବ ଚତୁର୍ଥ ଭାବକୁ ଗୋଚର କରିବେ। ଫଳରେ ଆପଣ ପାଠପଢ଼ାରେ ଯଦି ଭଲ ପରିଶ୍ରମ କରିବେ, ତେବେ ନିଶ୍ଚିତ ସଫଳ ହେବେ। ଆଗକୁ ରାହୁକେତୁର ଗୋଚର ମଧ୍ୟ ପାଠପଢ଼ାରେ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ। 17 ଜୁନ୍ରୁ 4 ନଭେମ୍ବର 2023 ମଧ୍ୟରେ ଶନିର ସ୍ଥିତି ବକ୍ରି ହେବା କାରଣରୁ ଆପଣଙ୍କୁ ସତର୍କ ରହିବା ପାଇଁ ପଡ଼ିବ। 2023ରେ ବିଛା ରାଶିର ବ୍ୟକ୍ତିମାନଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ଚେଞ୍ଜେସ୍ ଦେଖିବାକୁ ମିଳିପାରେ। ଯେଉଁମାନେ ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଛନ୍ତି, ସେମାନଙ୍କୁ ସଫଳତା ମିଳିବାର ଅଧିକ ଚାନ୍ସେସ୍ ଦେଖାଯାଉଛି। ଏହି ବର୍ଷ ଆପଣଙ୍କର କ୍ୟାରିୟରକୁ ନେଇ ଅଧିକ ସତର୍କ ରହିବାକୁ ପଡ଼ିବ, କାରଣ 2023ରେ ଆପଣଙ୍କୁ ଅଧିକ ପରିଶ୍ରମ କଲେ ଯାଇ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା, 2023ରେ ବିଛା ରାଶିର ଆର୍ଥିକ ସ୍ଥିତି କିପରି ରହିବ। 2023ରେ ବିଛା ରାଶି ବ୍ୟକ୍ତିର ଆର୍ଥିକ ସ୍ଥିତିରେ ମିଶ୍ରିତ ଫଳ ମିଳିବ। ବର୍ଷର ପ୍ରଥମ ମାସ ଗୁଡ଼ିକରେ ଆପଣଙ୍କର ଖର୍ଚ୍ଚଟା ବଢ଼ିବାର ସମ୍ଭାବନା ଅଛି। ଏହି ଅନାବଶ୍ୟକ ଖର୍ଚ୍ଚ ପାଇଁ ଆପଣ ଆର୍ଥିକ ଚିନ୍ତାର ଶିକାର ହୋଇପାରନ୍ତି। କିନ୍ତୁ ବୁଧର ଚତୁର୍ଥ ଭାବକୁ ସ୍ଥାନାନ୍ତରଣ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବ। ଯଦି ଆପଣ ଧନ ସମ୍ବନ୍ଧୀୟ କିଛି ବଡ଼ ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି, ତ 22 ଏପ୍ରିଲ 2023 ଆଗରୁ ନ ନେଲେ ଭଲ ହେବ। 23 ଜୁଲାଇ 2023ରୁ 4 ସେପ୍ଟେମ୍ବର 2023 ମଧ୍ୟରେ ବଡ଼ ଇନଭେଷ୍ଟ କରିବାକୁ ଚାହୁଁଥିଲେ ଟିକେ ରହିଯାଆନ୍ତୁ। ଏହି ସମୟରେ ଆପଣଙ୍କର ଲସ୍ ହେବାର ଚାନ୍ସେସ୍ ଅଧିକ ରହିଛି। ବ୍ୟାପାରୀମାନଙ୍କ ପାଇଁ 2023ଟା ଅନୁକୂଳ ରହିବ। ଆଗକୁ ବଢ଼ିବା ପାଇଁ ବହୁତ ସୁଯୋଗ ମଧ୍ୟ ଆସିବ। ବ୍ୟାପାର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ବିଦେଶକୁ ମଧ୍ୟ ଯାଇପାରନ୍ତି। ଏବେ ଆସନ୍ତୁ ଜାଣିବା ପାରିବାରିକ ସ୍ଥିତି ଓ ଦାମ୍ପତ୍ୟ ଜୀବନ ବିଷୟରେ। 2023 ଆରମ୍ଭରେ ବିଛା ରାଶି ବ୍ୟକ୍ତିମାନଙ୍କର ପାରିବାରିକ ଜୀବନରେ ଟିକେ ପ୍ରତିକୂଳ ପରିଣାମ ମିଳିପାରେ। ପରିବାରରେ ସାମାନ୍ୟ ଅଶାନ୍ତି ଦେଖାଦେଇପାରେ, କିନ୍ତୁ ଏପ୍ରିଲ ମାସରେ ସ୍ଥିତିରେ ଟିକେ ସୁଧାର ଆସିବ। ମାତା ପିତାଠାରୁ ସହଯୋଗ ମିଳିବ। ଆପଣଙ୍କୁ ଆପଣଙ୍କର ଗୁରୁଜନଠାରୁ ସହଯୋଗ, ଆଶୀର୍ବାଦ ମଧ୍ୟ ମିଳିବ। ଲଭ୍ ଲାଇଫ୍ କଥା ଯଦି ଦେଖିବା, ଏହି ବର୍ଷ କପୁଲ ମଧ୍ୟରେ ପ୍ରେମଟା ବଢ଼ିବା ସଙ୍ଗେ ସଙ୍ଗେ ଆପଣ ପରସ୍ପରଙ୍କୁ ବୁଝିବା ପାଇଁ ମଧ୍ୟ ବହୁତ ସୁଯୋଗ ମିଳିବ। ମୋଟାମୋଟି ଭାବରେ ଦାମ୍ପତ୍ୟ ଜୀବନଟା ମିଶ୍ରିତ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଦେଖିନେବା, ବର୍ଷଟିକୁ ସୁନ୍ଦର ଭାବରେ କଟାଇବା ପାଇଁ ଆପଣଙ୍କୁ କ'ଣ କ'ଣ ପ୍ରତିକାର କରିବା ପାଇଁ ପଡ଼ିବ। ପ୍ରଥମଟି ହେଲା, ପ୍ରତିଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଦିନ ଗାଧେଇ ସାରିବା ପରେ ହଳଦୀର ତିଲକ ନହେଲେ କେଶରର ତିଲକ ମଥାରେ ଲଗାନ୍ତୁ। ପ୍ରତିଦିନ କୁକୁର ଏବଂ କାଉକୁ କିଛି ଖାଦ୍ୟ ନିଜ ଖାଦ୍ୟରୁ ବାହାର କରି ଖାଇବାକୁ ଦିଅନ୍ତୁ। ଦେଖିବେ, ବର୍ଷଟି ବିନା ବାଧାବିଘ୍ନରେ ସୁନ୍ଦର ଭାବରେ କଟିବ। ଧନ୍ୟବାଦ।